नमस्कार। ए किसी समय आगुरु किसी पिला मते कांटेक्ट करथिले आउ रिगार्डिंग जो आपण जानथिबे जे अकाउंटेंट एग्जाम जोटा वो डबल एससी रो सेइटारे बोध हुए स्किल टेस्ट से माने दउथिले कोनसी सेंटर रघुनाथपुर कि कोन एंती कहिले पटिया साइड रे तो सेइ पटरे किसी सेंटर रे किसी टेक्निकल एरर थिला जोत पई कि से माने बहुत सफर हेतिले आउ से माने इंटिमेट करथिले भी जो रिप्रेजेंटेटिव अछंती ओएससी रो तो से भी तांकु आश्योर कले जे से माने पठेइछंती चेयरमैन सर को बाय एसएमएस बा व्हाट्सएप रे जे ए जिंस निश्चित भाव रे रिजल्व हे जीवो बोली बा जहा तांकर ग्रीवांस अछि सेटा को फॉरवर्ड करछन सो दैट आउ गोटे अल्टरनेट डे करिवे बा कोन केमती करिवे सेटा से देखिवे। बट पिला मानक भीतर संदेह थाय एज यूजुअल आपण माने समस्त जानिछंती जे जे प्रकृत रे होपफुल अछि रिजल्ट को नेकी आउ स्किल टेस्ट रे जो माने भी दक्ष अछंती सेतपई से माने बहुत ओरिड थिले जणा पडथुला तेणु दूर रु भी पिला आछंती मुँ तांको से गोटे जिनस एडवाइस कली जे इमिडिएटली गोटे मेल भी फॉरवर्ड कर दियो इफ पॉसिबल जदि जते जणा भी पिला अछ केते जणा बहुत काजुअल अप्रोच से कथा से कहुतले कले भाई अन्य माने भी थिले किंतु से मानक भितर सेटा गोटे अछि जे हमर त एंती भी हेइ जिवो कोन 25% कि 25 मार्क मु जानि नि किंतु एंती कोन कहिले त हेइ जिवो एते काही कोरिड हबा ନାଇଁ ଆଜ୍ଞା ସେମିତି ନୁହେଁ। ଯଦି ଆପଣ ଆସିପାରୁଛନ୍ତି ନିଶ୍ଚିନ୍ତ ଭାବରେ ଆସନ୍ତୁ, ଯଦି ନ ଆସିପାରୁଛନ୍ତି ତାହେଲେ ଲେଖିକି ବି ପଠାନ୍ତୁ। ସବୁବେଳେ ଆମେ ବସିଯିବାନି, ପରେ କିଛି ହେଲେ ସେତେବେଳେ ଭଏସ୍ ରେଜ୍ କରିବା, ତ ଏଥିରେ କିଛି ପଇସା ପଡ଼ୁନି। ଆଉ ଯେଉଁମାନେ ଭୁବନେଶ୍ୱରରେ ରହୁଛ ଆରାମସେ ଯାଇପାରିବ। ବଟ୍ ଗୋଟିଏ ଜିନିଷ, ମେଲ୍ ତ କରିଦେବ କରିଦେବ, ସିରିୟସନେସ୍ ପାଇଁ ଆପଣ ଯଦି ଭାବୁଛନ୍ତି ଆପଣଙ୍କୁ ଭୟ ଲାଗୁଛି ଯେ କାଳେ ଆପଣଙ୍କର ଚାନ୍ସେସ୍ ଉପରେ ହାମ୍ପର ହେବ, ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ, ତେଣୁ ଡେଫିନେଟ୍ଲି ଆପଣମାନେ ଭିଜିଟ୍ କରନ୍ତୁ ଷ୍ଟାଫ୍ ସିଲେକ୍ସନ୍ ଅଫିସ୍। ସେଠି ଗଲାପରେ ଆପଣ ସେଠି ଲିଖିତ ଆକାରରେ ଦିଅନ୍ତୁ ଯାହା ବି ଗ୍ରିଭାନ୍ସ ଅଛି। ଆଉ ସବୁବେଳେ ମନେ ରଖିବେ ଯେତେବେଳେ ଦେଉଥିବେ ଗୋଟେ ଜେରକ୍ସ କପି ବି ନେଇଥିବେ, ସେଇଥିରେ ତାଙ୍କୁ କାଉଣ୍ଟର ସାଇନ୍ କରିବା ପାଇଁ ବା ତାଙ୍କୁ କହିବେ ଯେ ଏଇଟା ରିସିଭ୍ କପି ବୋଲି କରିକି ଆମକୁ ଦିଅନ୍ତୁ। ଏଇଟା ଆପଣଙ୍କର ଅଧିକାର, କାହିଁକି ନା ଆପଣ ଯେତେବେଳେ ନାଇକ୍ ଲଢ଼େଇରେ ଯିବେ ବା କୌଣସି ଜିନିଷ ଅସୁବିଧା ହେଲା ସେତେବେଳେ ଆପଣ ଏଇଟା ଦେଖେଇ ପାରିବେ। ଆଉ ସେ ଯଦି ସେଇଟାକୁ ମନା କରନ୍ତି, ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ ଯେ ଆଉ ଗୋଟେ ଲେଟର୍ଟେ ଲେଖିକି ବରଂ ପୋଷ୍ଟାଲରେ ଆପଣ ପଠେଇଦେବେ। ମାତ୍ର 25-30 ଟଙ୍କା ଖର୍ଚ୍ଚ ହେବ ଆଜ୍ଞା, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଇଣ୍ଟରେଷ୍ଟ ପ୍ରୋଟେକ୍ଟେଡ଼ ହେଇକି ରହିବ, ଆଉ ଜୁଡ଼ିସିଆରୀ ଆସ୍ପେକ୍ଟରେ ବି ଆପଣଙ୍କୁ ରିଲିଫ୍ ମିଳିବ। ତ ଏଇଟା ଗୋଟେ ଜିନିଷ ଥିଲା। ଆଉ ଗୋଟେ ଆସ୍ପେକ୍ଟ ପିଲାମାନେ କଣ୍ଟାକ୍ଟ କରୁଥିଲେ ଯେଉଁଟାକି ମୁଁ OSSCର ଅଧିକାରୀଙ୍କୁ ଇଣ୍ଟିମେଟ୍ କରିଦେଇଛି, ଯେଉଁ ଡାଉନଲୋଡ଼ିଂ ସମୟରେ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବୋଧହୁଏ ଯେଉଁ PO ସ୍କିଲ୍ ଟେଷ୍ଟ ପାଇଁ ବୋଧହୁଏ ଯେଉଁ ଇସ୍ୟୁ ହେଉଛି ଡାଉନଲୋଡ଼ରେ, ସେଇ ସମ୍ବନ୍ଧୀୟ କଥା ଥିଲା। ତ ସେଇଟା ମୁଁ ଇଣ୍ଟିମେଟ୍ କରିଦେଇଛି, ଆପଣମାନେ ବି ଲେଖିକି ଦେଇଦେଇଥାନ୍ତୁ। ତେଣୁ ସବୁବେଳେ ମୁଁ କହିଲି ଯେତେବେଳେ ଛୋଟ ଛୋଟ ଇସ୍ୟୁ ହେଉଛି ତାକୁ ଲେଖିବା ଅଭ୍ୟାସ କରନ୍ତୁ। ଇଏ କେବଳ ଏ ଏକ୍ଜାମ୍ ରିଲେଟେଡ଼୍ ନୁହେଁ, ଆପଣ ଏଇସବୁ ଜିନିଷ ଲେଖୁ ଲେଖୁ ଧୀରେ ଧୀରେ ଆପଣଙ୍କର ଇମ୍ପ୍ରୁଭ୍ ବି ହେବ ରାଇଟିଂ ସ୍କିଲ୍। ଆପଣ ଭାବୁଥିବେ ନାଇଁ ଏଇଟା ନୁହେଁ, ଆପଣ ନିଜେ ବି ଜାଣିପାରିବେ ଆପଣ କେଉଁଠି ଷ୍ଟାଣ୍ଡ କରୁଛନ୍ତି। ସେଇଲାଗି ବହୁତ ସମୟରେ ଆପଣ ଦେଖିବେ କମ୍ପ୍ଲେନ୍ ରେଜିଷ୍ଟର୍ ବି କରୁଛନ୍ତି ଯେ କାହିଁକି ଯେଉଁ ବି ମେନ୍ ହେଉଛି ସେଟା କାହିଁକି, ଯେଉଁଟା ଆମର ରିଟର୍ନ ବେସ୍ଡ କାହିଁକି ହେଉଛି, ଅବଜେକ୍ଟିଭ କାହିଁକି ନ ହେଉଛି, ସବଜେକ୍ଟିଭ କାହିଁକି ହେଉଛି। ସେଥିପାଇଁ ଆପଣ ଦେଖିବେ ସେମାନେ ବହୁତ ସମୟରେ ମଜାକ ବି ଉଡ଼ାଉଛନ୍ତି, ଆପଣମାନଙ୍କୁ ଲେଖି ଆସୁନି। ତେଣୁ ଗ୍ରିଭାନ୍ସ ଲେଖି ଶିଖନ୍ତୁ, ଆପ୍ଲିକେସନ୍ ଲେଖି ଶିଖନ୍ତୁ, ଯେଉଁଟା ଓଡ଼ିଆରେ ଲେଖୁଛନ୍ତି ତାକୁ ଇଂଲିଶରେ ବି ଥରେ ଭାବିକି ଲେଖିକି ଦେଖନ୍ତୁ, ଜାଣିବେ ୱେୟାର ୟୁ ଷ୍ଟାଣ୍ଡ, ଇମ୍ପ୍ରୁଭ୍ କରିପାରିବେ ତା ଉପରେ। ଆଉ ଲାଷ୍ଟ ବଟ୍ ନଟ୍ ଦି ଲିଷ୍ଟ, କେଉଁଠି ନା କେଉଁଠି ଆପଣଙ୍କ ଭିତରେ କନଫିଡେନ୍ସ ବି ଆସିବ ଦୁଇଟା ଆସ୍ପେକ୍ଟରେ, ଗୋଟେ ହେଉଛି ଲେଖିପାରିବା ଆସ୍ପେକ୍ଟରେ, ଆଉ ଗୋଟେ ହେଉଛି ଗୋଟେ ଏୱେୟାର ସିଚୁଏସନ୍ ହିସାବରେ ଆପଣ ଯେତେବେଳେ କୌଣସି ଇସ୍ୟୁକୁ ରେଜ୍ କରୁଛନ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିକି ଅନ୍ୟମାନେ ବି ରେଜ୍ କରିବେ, ସୋ ଦ୍ୟାଟ୍ ସିଷ୍ଟମ୍ ଆହୁରି ଇମ୍ପ୍ରୁଭ୍ ହେବ। ଅଦରୱାଇଜ୍ ଆଜି ଯଦି ଆପଣ ନ ରେଜ୍ କରିବେ, କାଲିକି ପୁଣି ସେଇଭଳି ଜିନିଷ ଆଉ କାହା ସହିତ ହେବ ବା ଆପଣଙ୍କ ସହିତ ହେବ, ସେତେବେଳେ ଭାବିବେ ସେତେବେଳେ କହିଦେଇଥିଲେ ଆଜି ଏମିତି ହେଇନଥାନ୍ତା। ତ ପଜିଟିଭ୍ ନୋଟ୍ରେ ଗୋଟେ ସାରିବା। ପଜିଟିଭ୍ ନୋଟ୍ ହେଉଛି ସେଇ ପିଲାମାନେ ଗୋଟେ ସୁନ୍ଦର କଥା କହିଲେ, ଏଇ ଯେଉଁ ଏକାଉଣ୍ଟାଣ୍ଟ ପରୀକ୍ଷାରେ ବୋଧ ହୁଏ ଯେଉଁ ମେନ୍ ପରୀକ୍ଷା ହେଇଥିଲା ବା ପ୍ରିଲିମ୍ ହେଇଥିଲା, ମୁଁ ତ କନଫର୍ମ ନୁହେଁ, ବା ଯେଉଁ ପରୀକ୍ଷାଟା ବି ହେଇଥିଲା ସେଇଟା TCSକୁ ବୋଧ ହୁଏ ଦିଆ ହେଇଥିଲା ସେ କହିବା କଥା। ଇଟ୍ ୱାଜ୍ ଅଲମୋଷ୍ଟ 100% ଏରର୍ ଫ୍ରି ଥିଲା। ସେମାନେ ବହୁତ ଖୁସିରେ ସେ କହୁଥିଲେ ଭାଇ ଦେଖନ୍ତୁ ଆମେ ଯାଉ ସଂସ୍ଥାକୁ ସେମାନେ ଦେଇଥିଲେ, କ୍ୱେଶ୍ଚିନ୍ ବି ପୁରା ଠିକ୍ ଥିଲା, ଆନ୍ସର୍ ବି ଠିକ୍ ଥିଲା, ତ କାହିଁକି ଏମାନେ ସେଇଭଳି ସଂସ୍ଥାକୁ ଦେଉନାହାନ୍ତି। ଡେଫିନେଟ୍ଲି ଆପଣଙ୍କ ଫିଡ଼ବ୍ୟାକ୍ ଦେଲେ ସେମାନେ ନିଶ୍ଚିତ ଭାବରେ କନସିଡର୍ କରିବେ। ଇଭିନ୍ ସ୍କିଲ୍ ଟେଷ୍ଟ ଗୁଡ଼ାକ ବି ସେଇଭଳି ସଂସ୍ଥା ଦ୍ୱାରା, ମାନେ ମୁଁ କହିବା କଥା ସିଏ ତ ନ କରୁ ଥାଇପାରନ୍ତି, ଯେଉଁ ଯେଉଁ ସଂସ୍ଥା ଏଇଭଳି ମାନେ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କୁ ଦେଲେ ଫୁଲ୍ ପ୍ରୁଫ୍ ରହିବ, ଆପଣଙ୍କର ଇଣ୍ଟରେଷ୍ଟ ସେଫ୍ଗାର୍ଡ଼ ହେଇକି ରହିବ, ତା ସହିତ ବିଶ୍ୱସନୀୟତା ରହିବ ସଂସ୍ଥା ଉପରେ।
तो ये थिला आजर मेसेज आपण माने एटा को सीरियसली नेबे जहां भी गृहान्स अच्छी ठीक टाइम रे और ठीक प्रोसेस रे लॉज करिए। नमस्कार, जय जगन्नाथ।